তিখিৰ বলিপা মংগলপুৰৰে বিজেপিৰ গাঁওকুচাল প্ৰৱনমোহন জেনা নেতৃত্ব যশোশী প্ৰধানমন্ত্ৰী নৰেন্দ্ৰ মোদী শাসন কালত কাৰ্যকাৰী হেৰি জনকৰ যোজনাৰ অধিকাংশ দৰিদ্ৰ পৰিবাৰ আজি বঞ্চিত অনেক গৰীব পৰিবাৰ মু উপৰি পকা ছাত নাছিল କିଛି ପୋକା ଛାତ ପରିବାରକୁ ରାଜ୍ୟ ସରକାର ପିଏମ୍ୱାଇ ଗୃହ ଯୋଗାଇ ଦେଇଛନ୍ତି ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପରେ ବି ଗ୍ରାମାଞ୍ଚଳର ଲୋକେ ପାନୀୟ ଜଳ ସବୁଦିନିଆ ରାସ୍ତା ଶିକ୍ଷା ଓ ସ୍ୱାସ୍ଥ୍ୟ ଆଦି ସୁବିଧାରୁ ବଞ୍ଚିତ ରହୁଛନ୍ତି ସେପଟେ ରାଜ୍ୟ ସରକାର ଦୁଇହଜାର ଚବିଶ ନିର୍ବାଚନ ଲକ୍ଷ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଗେ ଜନହିତକର ଯୋଜନାର ଜନସଚେତନତା ଅର୍ପଣ ରଥ নুয়া ও এবং রূপাতেরণ নারে ভোট প্রচার চলাই গ্রাউন্ড জি উন্নয়নমূলক কার্য স্থিতি পরখা বিজেপির গাঁকু চালো অভিযান অনুষ্ঠিত হয়েছে এনে মাহকড়া অঞ্চল বিজেপি নেতা প্রফেসর ভুবনমোহন জেলা নেতৃত্বের রবর মুর তিখি ও বলিপাড় পঞ্চায়েত বিভিন্ন বুথে কর্মী ভেটি মোদী বার্তা প্রচার করেছেন ଆଗାମୀ ନିର୍ବାଚନରେ ମୋଦିଜୀଙ୍କ ହାତ ମୁଠା ଟାଣ କରି ବିକଶିତ ଭାରତବର୍ଷରେ ନିର୍ଭରଚୋକ୍ୟ ସରକାର ଗଠନରେ ସହାୟ ହେବାକୁ ଲୋକଙ୍କୁ ଅବଗତ କରାଇଛନ୍ତି ଆହୁରି ମଧ୍ୟ ରାଜ୍ୟବାସୀ ମିଛୁଆ ଭକୁଆ ସରକାରଙ୍କୁ ଦୁଇହଜାର ଚବିଶ ନିର୍ବାଚନରେ ଉଚିତ ଶିକ୍ଷା ଦେବେ ବୋଲି ବିଜେପି କହୁଛି ସାରା ଦେଶରେ ଏବଂ ଧରି ଭାରତୀୟ ଜନତା ପାର୍ଟି ଆହ୍ବାନରେ ସଘନ ଗ୍ରାମକୁ ଚାଲ ଅଭିଯାନ ଆରମ୍ଭ ହେଇଛି ଗାଁର ଲୋକର ଦୁଃଖ ଦୁର୍ଦ୍ଦଶା ତାକୁ ସରକାର ଓଡ଼ିଶା ସରକାର ନବୀନ ସରକାରର ଯେଉଁ ଲୁଟତରାଜ ସେଥିରେ ସଚେତନ କରାଇବା ପାଇଁ ଏ ଗାଁକୁ ଚାଲ ଅଭିଯାନ ଏଇ ଯେମିତି ଷୋହଳ ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ଦେଇଛନ୍ତି ସବୁ ଘରେ ନଳ ଜଳ ପହଞ୍ଚିବ ନଳରେ ଜଳ ନାହିଁ ନଳରେ ପବନ ଅଛି ନଳ ଉପରେ ପଡ଼ିଛି ଗାଁ ଦାଣ୍ଡରେ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର মঙ্গলপুর পঞ্চায়েত দলিত সাই। দলিত মুহরে টোপে পাঁড় দেওয়াপ্রাই নবীন বাবু পঁচিশ বর্ষর তাঁক সরকার সমর্থ হয়নি। নি তিনি তিনথর বিধায়ক জিতি অতনু সব্যসাচী নায়ক চারি চারিথর মন্ত্রী হলে দলিত টোপে সাি নাই, মঙ্গলপুর পঞ্চায়েত পাঁচ নালরে শিক্ষক না মহাকালপড় ডাক্তার কিন্তু ঠক ঘর ঠিকা ঘরে আডা জমিছে বিজু জনতা দলর শাসন তা শোষণ তাঁকর লুটতরাজ তা গরিব লোক ত্রা ত্রাহি ডাকুন্ধ সেপ ভারতীয় জনতা পার্টি দুই হাজার চব্বিশ সাধারণ নির্বাচন পূর্বর মোদি দিয়ে চিঠা নবীন লুটি চিঠা অতনুবাবুঙ্ নেতৃত্ব বিজু জনতা দল হড়প করে চিঠা এবং মঙ্গলপুর বাণ হরকতর চিঠা আজ সমস্ত পাখে পর্দাফাশ হয়েছে মঙ্গলপুর পঞ্চায়েতের দলিত বস্তি ମାନୀୟ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କର ନିର୍ଦ୍ଦେଶକ୍ରମେ ଗାଁକୁ ଚାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଇଏ ହେଉଛି ମଙ୍ଗଳପୁର ପଞ୍ଚାୟତର ଅନୁସୂଚିତ ବସ୍ତି ଏଠି ଆଜି ଭୁବନ ମୋହନ ଜେନାଙ୍କର ନେତୃତ୍ୱରେ ଆଜି ଆମେ ଶତାଧିକ ଲୋକ ଆଜି ଏ ଗାଁକୁ ଆସୁଛୁ ସାଧାରଣ ଲୋକଙ୍କର ସମସ୍ୟା ପଚାରି ବୁଝୁଛୁ ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ନବୀନ ପଟ୍ଟନାୟକଙ୍କର ଜନମାରଣ ନୀତି ବିରୁଦ୍ଧରେ ସାଧାରଣ ଲୋକଙ୍କୁ ସଚେତନ କରାଉଛୁ ଆଗାମୀ ଦିନରେ ଦୁଇ ହଜାର ଚବିଶ ମସିହାରେ ଓଡ଼ିଶାରେ ଏବଂ କେନ୍ଦ୍ରରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ସେ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଉଛୁ ଓଡ଼ିଶା ପ୍ଲସ୍